ବଢିଆ କାଠିବା ବିନା ଏଇଟା ଭଲ କାଠି ନାହିଁ ଏଇଭଳିଆ କାଠିରେ ହେଲା ଦିନକୁ 15ରୁ 20 କିଲୋ କଲା ବେଳକୁ ବହୁତ ଖାଇବ ଇଏ ହେଉଛି ଶସ୍ତା କାଠି ଶସ୍ତା ଦାମର କାଠି ଶସ୍ତାରେ ଆଣିଲେ ଅବସ୍ଥା କେତେ ପତଳା ଟୋଟାଲ ଏଇଭଳିଆ ପ୍ରିୟ ମେସିନ୍ Ali pilih kamu nulis kita ini soalnya boleh kecilan kita ये जो पतवार है वो भी वैसे है